ୟୁକ୍ରେନ୍ରେ ଯୁଦ୍ଧ ପରିସ୍ଥିତି ବାରମ୍ବାର ଚେଞ୍ଜେସ୍ ହେଉଛି, ମୁଡ୍ ଚେଞ୍ଜେସ୍ ହେଉଛି। ଆଜି କଥାବାର୍ତ୍ତା ପାଇଁ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ୟା ଭିତରେ ଓଡ଼ିଆ ଷ୍ଟୁଡେଣ୍ଟମାନେ ଦିଲ୍ଲୀ ଫେରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ନିବାସରେ। ବର୍ତ୍ତମାନ କହିବି କ୍ୟାମେରା ପର୍ସନ୍କୁ, ଆପଣ ଦେଖିପାରୁଥିବେ ପ୍ରତୀକ ଯିଏ ରହିଛନ୍ତି ସର୍ବପ୍ରଥମେ ଆସିଥିଲେ, ତାପରେ ଚାରି ଜଣ ପିଲା ମଧ୍ୟ ଆସୁଛନ୍ତି। ସିଦ୍ଧେଶ୍ୱର କରଲି କଥା କୁହନ୍ତୁ, ଦେବରାଜ ବାରିକ, ତାପସ ମେହର, ସଞ୍ଜୀବ ମେହର, ପିଲାମାନେ ଯେଉଁ ରହିଛନ୍ତି ନୂଆପଡ଼ା, କେଉଁଝର, ବରଗଡ଼ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି। ସିଧାସଳଖ ତାଙ୍କର ରିଆକ୍ସନ୍ ନେବା, କେମିତି ଅଛନ୍ତି, କେମିତି ଲାଗୁଛି ଏବଂ ସେଠାରେ ବର୍ତ୍ତମାନ ସିଚୁଏସନ୍ କ'ଣ। ତାପସ, କେମିତି ବର୍ତ୍ତମାନ ସିଚୁଏସନ୍, ଆପଣ ଯେଉଁ ଜାଗାରୁ ଆସିଛନ୍ତି ସେଠି ରସ୍ କେମିତି ରହିଛି, କାହିଁକିନା ପିଲାମାନେ ପ୍ୟାନିକ୍ ହେବାର ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି। ହଁ, ମୁଁ ଇଭାନୋ ବ୍ରାନ୍ସକି ନ୍ୟାସନାଲ୍ ୟୁନିଭର୍ସିଟି ପଢ଼ୁଥିଲି। ତ ଆମ ଆମ ସରି ରଷିଆନ୍ ବର୍ଡ଼ରରୁ ଟିକେ ଦୂର ଥିଲା, ସେ ଇଷ୍ଟର୍ନ ଆମ ୱେଷ୍ଟର୍ନ ବର୍ଡ଼ର ଥିଲା। ତ ଆମର ଆଡ଼େ ଏତେ ସିଚୁଏସନ୍ ଖରାପ ନଥିଲା। ଯେଉଁଟା ରଷିଆନ୍ ବର୍ଡ଼ର, ଯେଉଁଟାକି ଖାର୍କିଭ୍ ଅର୍ କିଭ୍ ରିଜନ୍, ସେଇଟା ରଷିଆନ୍ ବର୍ଡ଼ର, ସେଆଡ଼େ ୱାର୍ ଚାଲିଥିଲା। ଲେକିନ୍ ଆମ ଆମ ସିଟିରେ ମଧ୍ୟ, ଆମ ସିଟିର ଏୟାରପୋର୍ଟରେ ମଧ୍ୟ ମିସାଇଲ୍ ପଡ଼ିଥିଲା, ଆଉ ଇଭାନୋରେ ଏୟାରବେସ୍ ଥିଲା, ସେଟାକି ଡେଷ୍ଟ କରାଯାଇଥିଲା, ଆଉ ଇଭାନୋ ଏୟାରପୋର୍ଟରେ ବି ମିସାଇଲ୍ ପଡ଼ିଥିଲା। ଆଉ ତାପରେ ମ୍ୟାକ୍ସିମମ୍ ଡିଫିକଲ୍ଟି ଫେସ୍ କରୁଛନ୍ତି ସେଇଟା। ସରି, ଆପଣଙ୍କୁ ଆସିବା ପାଇଁ କେତେ ସମୟ ଲାଗିଲା, ମାନେ କେତେ ରସ୍ ଥିଲା? ଆମେ ରୋମାନିଆ ବର୍ଡ଼ରରେ ସବୁ ଫାଷ୍ଟରେ ପହଞ୍ଚିଥିଲୁ, ଆମେ ସେକେଣ୍ଡ ବେଜ୍ ଥିଲୁ। ତ ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ଏତେ ଭିଡ଼ ନଥିଲା, ସେତେବେଳେ 300-400 ଷ୍ଟୁଡେଣ୍ଟ ଥିଲେ। ଲେକିନ୍ ଏବେ ସେ ଜାଗାରେ 5-7 ହଜାର ଷ୍ଟୁଡେଣ୍ଟ ହେଇଯାଇଛନ୍ତି। ଯେଉଁ ଗଙ୍ଗା ମିଶନ ଚାଲିଛି ଏଇଥିରେ ହିଁ ଆସୁଛନ୍ତି ନା? ହଁ, ଗଙ୍ଗା ମିଶନ ଥ୍ରୁରେ ଆସିଛୁ। ତ ଏବେ ସେଟା ଭିଡ଼ ବଢ଼ିଯାଇଛି, 5-7 ହଜାର ଷ୍ଟୁଡେଣ୍ଟ ହେଇଯାଇଛନ୍ତି। ଆଉ ଟେମ୍ପରେଚର୍ ବି ସେଠାରେ ଏବେ ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଛି, ଆଉ ରେନ୍ ହେଉଛି। ସେ ସିଚୁଏସନ୍ରେ 10-12 ଘଣ୍ଟା ୱେଟିଂ କରିବା ତ ଥୋଡ଼ା ଡିଫିକଲ୍ଟି ହେଉଛି। ନିଶ୍ଚିତ ଭାବେ 10-12 ଘଣ୍ଟା ୱେଟ୍ କରିବା ଡିଫିକଲ୍ଟ। ଆହୁରି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ସେଠି କେତେ ବର୍ଷ ହେଲା ଷ୍ଟଡି କରୁଛନ୍ତି, କ'ଣ ଷ୍ଟଡି କରୁଛନ୍ତି, ଏବଂ ଆସିବା ପାଇଁ ଯେଉଁ ଆଡ଼ଭାଇଜାରି କରାଯାଇଥିଲା କେମିତି ଆସିଲେ ସେଠି? ସେଇଠି ମୁଁ ମେଡ଼ିକାଲ୍ କରୁଛି, 3 ବର୍ଷ ହେଲା ମୋର ଏଇଟା। ସେଇଠି ସେଇ ଏମ୍ବାସିକୁ ଆସିଥିଲା, ତୁମେ ବର୍ଡ଼ର ପାଖକୁ ଆସିଯାଅ, ଆଉ ସେଇଠୁ ଆମେ ଇଭାକୁଏଟ୍ କରିବା ତୁମକୁ। ତ ମୁଁ ଯାଇଥିଲି ରୋମାନେ ବର୍ଡ଼ର ପାଖକୁ ଯାଇଥିଲି, ସେଇଠୁ ରହିଲି 4-5 ଘଣ୍ଟା, ତାପରେ ମୋର ହେଇଯାଇଥିଲା, ତାପରେ ମୁଁ ସେଇଠୁ ଆସିଲି, ତାପରେ ସେଇଠୁ ଏମ୍ବାସି ମାନେ ମୋତେ ନେଇକରି ଏୟାରପୋର୍ଟ। ଜୀବନରେ ବୋଧେ ଏଇଟା ମାନେ ଲାଇଫ୍ରେ ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ସିଚୁଏସନ୍ ଫେସ୍ କରୁଛନ୍ତି? ହଁ, ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ଡିଫିକଲ୍ଟ ହେଇଛି ଆସିବା ପାଇଁ। ଆଉ ସେ ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ, ମାନେ ଇଣ୍ଡିଆରେ ପହଞ୍ଚିଲା ପରେ ଘର ସହିତ କଥା ହେଇଛନ୍ତି, ଘରେ କେମିତି ଖୁସି ଅଛନ୍ତି ବର୍ତ୍ତମାନ ସମସ୍ତେ? ଘରେ ଖୁସି ଅଛନ୍ତି, ଆଉ କହୁଛନ୍ତି ଜଲ୍ଦି ଆସିଯା ଘରକୁ, ଚାଲିଛି। ନିଶ୍ଚିତ ଭାବେ ଘରକୁ ଜଲ୍ଦି ଆସେ, ଏମିତି ସମସ୍ତେ ସବୁ ଗାର୍ଡିଆନ୍ ଅପେକ୍ଷା ରଖିଛନ୍ତି। ଆହୁରି ମଧ୍ୟ ପିଲା ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ସେଠି ଆପଣ ମଧ୍ୟ ମେଡ଼ିକାଲ୍ ଷ୍ଟୁଡେଣ୍ଟ ବୋଧେ, କେତେ ବର୍ଷ ହେଲା ପଢ଼ୁଥିଲେ, ଓଡ଼ିଶାର କେଉଁ ଜିଲ୍ଲାରୁ ବିଲଙ୍ଗ କରୁଥିଲେ? ମୁଁ ତ ଏବେ December 2021 ଯାଇଥିଲି ଫାର୍ଷ୍ଟ ଇୟର୍ ମେଡ଼ିକାଲ୍ କଲେଜ, ବୁକ୍ ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ ମେଡ଼ିକାଲ୍ ୟୁନିଭର୍ସିଟି। ମୁଁ କେଉଁଝରରୁ ବିଲଙ୍ଗ କରୁଛି। ଆସିଲା ପରେ ସିଏମ୍ଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି, କେତେ ଖୁସି ଅଛନ୍ତି ସବୁ? ସିଏମ୍ ସାର୍ ଗୋଟେ ଭଲ ଆୟୋଜନ କରିଛନ୍ତି କି ସ୍ପେଶାଲ୍ ଫ୍ଲାଇଟ୍ ଓଡ଼ିଶା ପିଲାମାନଙ୍କ ପାଇଁ କରିଛନ୍ତି, ମୁଁ ବହୁତ ଖୁସି। ତ ଦିଲ୍ଲୀ ପର୍ଯ୍ୟନ୍ତ ଆସିବେ ସବୁ ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ ସବୁ ଆସିବେ। ହଁ, ନିଶ୍ଚିତ ଭାବେ ଆହୁରି ପିଲା ଅଛନ୍ତି, ସବୁ ଆରେଞ୍ଜମେଣ୍ଟ ହେଇଛି ଏମ୍ଇଏ ତରଫରୁ, ସେମାନଙ୍କୁ ଦିଲ୍ଲୀ ଆସିଲେ, ଦିଲ୍ଲୀରୁ ମଧ୍ୟ ଓଡ଼ିଶା ଯିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରିପାରେସନ୍ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ଅଧିକରୁ ଅଧିକ ପିଲାମାନେ ରହିଛନ୍ତି ସେ ହେଉଛି ମେଡ଼ିକାଲ୍ ଷ୍ଟୁଡେଣ୍ଟ, ଯେଉଁ ମେଡ଼ିକାଲ୍ ଷ୍ଟୁଡେଣ୍ଟ ପାଖାପାଖି 20 ହଜାର ଥିଲେ, ଆହୁରି କେତେ ଷ୍ଟୁଡେଣ୍ଟ ରହିଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି, ଏବଂ ଖାସ୍ କରି ଓଡ଼ିଆ ଷ୍ଟୁଡେଣ୍ଟ ଆହୁରି କେତେ ଅଛନ୍ତି? ଓକେ, ତ ମୋଷ୍ଟଲି ଯେଉଁ ଓଡ଼ିଆ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ସେମାନେ ସମସ୍ତେ ପଢ଼ୁଛନ୍ତି ଖାର୍କିଭ୍ରେ, ଆଉ ଖାର୍କିଭ୍ଟା ଟୋଟାଲ୍ ୱାର୍ ଜୋନ୍ରେ ଚାଲିଛି। ସୋ ସେଇଠୁ କିଛି ବି ଏଭାକୁଏସନ୍ ପସିବଲ୍ ହେଇପାରୁନି। ମୋଷ୍ଟଲି ଓଡ଼ିଆ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ଏବେ ୟୁକ୍ରେନ୍, ସମସ୍ତେ ଏବେ ବଙ୍କର୍ରେ ଅଛନ୍ତି। ତ ଯାହା ବି ୱେଷ୍ଟର୍ଣ୍ଣ ୟୁକ୍ରେନ୍ର ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଗଣିଗଣିକା ଆଇ ଥିଙ୍କ 60-70 ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏବେ ପ୍ରେଜେଣ୍ଟଲି ରୋମାନିଆ ବର୍ଡ଼ର୍ରେ ଏହା କ୍ରସ୍ କରିସାରିଲେଣି, ଯାହା ଆମ ଖବର ଆସୁଛି କି ସେ ଆଜି କାଲି ଏକ ପଳେଇ ଆସିବେ ଇଣ୍ଡିଆ, 70-80 ଷ୍ଟୁଡେଣ୍ଟ। ଲେକିନ୍ ବାକି ମାନେ ଯେଉଁମାନେ ୱାର୍ ଜୋନ୍ରେ ଅଛନ୍ତି, ତାଙ୍କ ପାଇଁ ମେନ୍ରେ ହେଡ଼େକ୍ ଷ୍ଟାର୍ଟ ହେଉଛି। ମାନେ ମେଡ଼ିକାଲ୍ ଷ୍ଟୁଡେଣ୍ଟ ହୁଏ କାହିଁକି ୟୁକ୍ରେନ୍କୁ ବାଛନ୍ତି ବା ଯାଆନ୍ତି? ଫାର୍ଷ୍ଟ କଥା, ୟୁକ୍ରେନ୍ରେ ଯେଉଁ ୟୁନିଭର୍ସିଟିଜ୍ର ଅଛି, ମେଡ଼ିକାଲ୍ ୟୁନିଭର୍ସିଟିଜ୍ର ଅଛି, ସେମାନେ ଆମ MCI ଆପ୍ରୁଭ୍ଡ ୟୁନିଭର୍ସିଟିଜ୍ର, ଆଉ ସେମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ରେ ହିଁ ସେ ପଢ଼ାଉଛନ୍ତି। ଆଉ ଥାର୍ଡ଼ କଥା, ତାଙ୍କ ଯେଉଁ ଏଜୁକେସନ୍ ଏଇଟା ଇଂଲିଶ୍ରେ ହିଁ ହେଉଛି। ତ ଆଉ ତାପରେ ମୋଷ୍ଟଲି ହେଉଛି କଷ୍ଟ ଇଫେକ୍ଟିଭନେସ୍, ଯେଉଁଟା 20-25 ଲକ୍ଷ ଟୋଟାଲ୍ ଏଜୁକେସନ୍ ହେଉଛି, ସେଥିପାଇଁ ମୋଷ୍ଟଲି ମିଡ଼ିଲ୍ କ୍ଲାସ୍ ଆଣ୍ଡ ଅପର୍ ମିଡ଼ିଲ୍ କ୍ଲାସ୍ ଷ୍ଟୁଡେଣ୍ଟସ୍ ୟୁକ୍ରେନ୍ ଚୁଜ୍ କରୁଛନ୍ତି ପଢ଼ିବା ପାଇଁ, ମେଡ଼ିକାଲ୍ ଷ୍ଟୁଡେଣ୍ଟ ପଢ଼ିବା ପାଇଁ। କେତେ ଘଣ୍ଟା ଲାଗିଲା ଆପଣ ଯଦି ଆସିଲେ ଟୋଟାଲ୍ ଜଣେ? ଯଦି ଆମେ ବୁଚାରେ ରୋମାନିଆରୁ ଆସିଲୁ, ତ ଯେଉଁ ଡାଇରେକ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ଆସିଲା ସେଇଟା ନିୟର୍ଲି 5.5 ଆୱାର୍ସର ଟୋଟାଲ୍ ଜର୍ଣ୍ଣି ଥିଲା।
डायरेक्ट फ्लाइट। प्रतीक आम सहित अच्छा कि प्रथम आसते रिएक्शन आम पूर्व नहीं प्रतीक बर्तमान केा आसिले आप किसी तथ्य अच्छी कि आहरी के पा फसुच्च जो जो जगह माड़ होती खास कर जो वढ़ेसा कथ कहतु जो जो जगह पैनिक हो आडभाइजरी में जारी करा सब जगह एबे तो सात जन पिला आसी जी पारे ऑफिशियल इनफॉरमेशन अच्छी आउ विनीत्सा पाखे जो रोमानिया बॉर्डर विनीत्सा नेशनल यूनिवर्सिटी आउ इवाना फ्रांसकिप्र स्टूडेंट्स दुई जन जाक अच्छा तादरे पाखापाखि 70-80 जन ओडिया अच्छा तो से बॉर्डर क्रॉस करे थे मतलब मेसेज करते जस्ट कर सारे तो से आज रात फ्लाइट अच्छी जोटा कि इंडिगो अच्छी तो से मोस्टली मिनिस्टर ऑफ एक्सटर्नल अफेयर्स जो फ्लाइट अरेंज करती आसपारती मेन जो टारगेटेड जो वॉर बैटल फिल्ड हो सारी से खारकिव आउ ओडेसा गोटे कीव गोटे ये स्टूडेंट्स फसी रही बट जेपन जना पड़े कि कीव्रे एवं कर्फ्यू उठीगला तो कीव्रु स्टूडेंट्स मानक स्पेशल ट्रेन जगे पठा जाए एक चार्टा कंट्रीर बॉर्डर को जोटा कि आपंकर रोमानिया हंगरी स्लोवाकिया आउ पोलैंड को बट एपे खारखीव्र स्थिति टी मानने भल ना जेहतु कंडीशन ये अच्छी बट आम कन्स्टाटली टच अच्छू पिला खायापी जेहतु एमती सीएम सारों सारे कथु खाइबार किसी असुविधा ना जिते पैसा लगे स्टेट गवर्नमेंट देखें राजी अच्छी तो आम कोऑर्डिनेट भी कर सारूँ सेते की खाया पिया बंदोबस्त हम आम ट्राए करते शीघ्र से इवाकुएट होते निश्चित भाव समस्त चेष्टा करते शीघ्र ओडिया पिला इवाकुएट हे तेज निश्चित भाव जो जगार सिचुएसन अति खराब रही है से जगार एवं भी पिला आहरी किसी अच्छा तेनाली आम आशावादी अच्छू सब जगार कर्फ्यू उठू और सुरक्षित भाव में आम पाने निज निज राज्य को निज निज घर निज निज पर फेरतु नुआ दिल्ली कैमरा पर्सन नीरज सहित अरगस न्यूज़।